ମୁଁ ଅଭିପ୍ସା ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କାହାଣୀ। କାହାଣୀର ଶୀର୍ଷକ ଅପ୍ରିୟ ସତ୍ୟ। ତେବେ ଆମେମାନେ ସମସ୍ତେ ସତ କୁହନ୍ତି। କିଛି ସତ ଏମିତି ଥାଏ ଯାହା ଅପ୍ରିୟ ହେଲେ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିଥାଏ। ସେହିପରି ଆଜିର କାହାଣୀ। ତେବେ ଆସନ୍ତୁ ଶୁଣିବା। ଜଣେ ରାଜା ଥିଲେ। ତାଙ୍କର ଇଚ୍ଛା ଥାଏ ତାଙ୍କ ପୁତ୍ର ବଡ଼ ହେବା ପରେ ରାଜକାର୍ଯ୍ୟ କୁଶଳରେ ସମ୍ଭାଳିବେ। ପୁତ୍ର ଭବିଷ୍ୟତରେ ପରାକ୍ରମୀ ହେବେ କି ନାହିଁ ତାହା ଜାଣିବା ଲାଗି ରାଜା ଜ୍ୟୋତିଷ ରାମାନନ୍ଦକୁ ରାଜପ୍ରସାଦକୁ ଡକାଇଲେ। ଜ୍ୟୋତିଷ ରାମାନନ୍ଦ ରାଜକୁମାରଙ୍କ ଜନ୍ମକୁଣ୍ଡଳକୁ ତନ୍ନ ତନ୍ନ କରି ଦେଖିଲେ। ଜ୍ୟୋତିଷ ରାମାନନ୍ଦ ରାଜକୁମାରଙ୍କ ଜନ୍ମକୁଣ୍ଡଳୀ ଦେଖି ଦୁଃଖିତ ହୋଇ କହିଲେ, ରାଜକୁମାର ଯେଉଁ ଗ୍ରହ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି ସେ କିଶୋର ଅବସ୍ଥାରେ ମୃତ୍ୟୁବରଣ କରିବେ। ରାଜା ନିଜ ପୁତ୍ରର ମୃତ୍ୟୁ କଥା ଶୁଣି କ୍ରୋଧରେ ଅତିଷ୍ଠ ହୋଇପଡ଼ିଲେ ଆଉ ସଙ୍ଗେ ସଙ୍ଗେ ରାମାନନ୍ଦଙ୍କୁ କାରାଗାରକୁ ପଠାଇଦେଲେ। କିଛି ଦିନ ପରେ ସେ ଅନ୍ୟ ଜଣେ ଜ୍ୟୋତିଷଙ୍କୁ ଡକାଇଲେ ଆଉ ରାଜକୁମାରଙ୍କ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁଲେ। ସେ ମଧ୍ୟ ରାମାନନ୍ଦଙ୍କ ପରି ଏକାପରି ଉତ୍ତର ଦେବାରୁ ତାଙ୍କୁ ବି କାରାଗାରକୁ ପଠାଇଦେଲେ। ରାଜା ନିଜ ପସନ୍ଦର ଯୋଗ୍ୟ ଉତ୍ତର ଶୁଣିବାକୁ ଚାହୁଁଥାନ୍ତି, ତେଣୁ ସମୟ ସମୟରେ ସେ ବିଦ୍ୱାନ ଏବଂ ଜ୍ୟୋତିଷଙ୍କୁ ଡକାଉଥିଲେ ଆଉ ଅପ୍ରିୟ ସତ୍ୟ କଥା ଶୁଣି ସେମାନଙ୍କୁ ମଧ୍ୟ କାରାଗାରରେ ବନ୍ଦୀ କରିଦେଉଥିଲେ। ଏମିତି କେତେ କେତେ ସନ୍ଥ, ମହାତ୍ମା, ବିଦ୍ୱାନ, ଜ୍ୟୋତିଷମାନେ ସତ୍ୟ ଜଣାଇ କାରାଗାରରେ ବନ୍ଦୀ ଜୀବନ କାଟିଲେ। ଦିନେ ହରିଦ୍ୱାରରୁ ଜଣେ ଆଚାର୍ଯ୍ୟ ଆସି ସେହି ରାଜ୍ୟରେ ପ୍ରବଚନ ଦେଉଥାନ୍ତି। ରାଜା ତାଙ୍କର ଜ୍ଞାନ ବିଷୟରେ ଜାଣି ପ୍ରାସାଦକୁ ଆମନ୍ତ୍ରଣ କଲେ, କିନ୍ତୁ ଆଚାର୍ଯ୍ୟ କେବଳ ସାଧାରଣ ଜନତାଙ୍କ ନିକଟରେ ଜ୍ଞାନ ଚର୍ଚ୍ଚା କରନ୍ତି ଏବଂ ରାଜାଙ୍କ ନିମନ୍ତ୍ରଣ ରକ୍ଷା କରିପାରିବେ ନାହିଁ ବୋଲି ସେ ସ୍ପଷ୍ଟ ସ୍ପଷ୍ଟ ଜଣାଇଲେ। ଏହି କଥା ଶୁଣିବା କ୍ଷଣି ରାଜା ଅଧିକ କ୍ରୋଧରେ ବିବ୍ରତ ହୋଇପଡ଼ିଲେ। ମନେ ମନେ କହିଦେଲେ, ମୋ ପ୍ରଶ୍ନର ଠିକ୍ ଉତ୍ତର ନ ଦେଲେ ଆଚାର୍ଯ୍ୟଙ୍କୁ କାରାଗାରରେ ନ ରଖି ସିଧା ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ମନ କଥା ମନରେ ରଖି ଦିନେ ମନ୍ତ୍ରୀ ପାରିଷଦଙ୍କ ସହିତ ଆଚାର୍ଯ୍ୟଙ୍କ ପାଖକୁ ଗଲେ। ଆଚାର୍ଯ୍ୟ ଯେଉଁ ଆଶ୍ରମରେ ରହୁଥିଲେ ସେହି ଆଶ୍ରମ ବାହାରେ ରହି ରାଜା ଆଚାର୍ଯ୍ୟଙ୍କୁ ସାକ୍ଷାତ କରିବାକୁ ପ୍ରବଚନ ସ୍ଥଳକୁ ଗଲେ। ଆଚାର୍ଯ୍ୟ ସମ୍ମାନପୂର୍ବକ ରାଜା ଏବଂ ତାଙ୍କ ସହଯୋଗୀଙ୍କୁ ସ୍ୱାଗତ କରି ସାଧାରଣ ଜନତାଙ୍କ ସହିତ ବସିବାକୁ କହି ରାଜାଙ୍କୁ ଆସିବାର କାରଣ ପଚାରିଲେ। ରାଜା ନିଜ ପୁତ୍ର ରାଜକୁମାରଙ୍କ ଜନ୍ମକୁଣ୍ଡଳ ବାହାର କରି ଆଚାର୍ଯ୍ୟଙ୍କଠାରୁ ଭବିଷ୍ୟତ ଜାଣିବାକୁ ଜିଜ୍ଞାସା କଲେ। ଆଚାର୍ଯ୍ୟ ରାଜକୁମାରଙ୍କ ଜନ୍ମକୁଣ୍ଡଳୀ ତନ୍ନ ତନ୍ନ କରି ଦେଖିଲେ। ଗ୍ରହଙ୍କ ସ୍ଥିତି ଚଳାଚଳ ସମ୍ପର୍କରେ ଅଧ୍ୟୟନ କରି ଚୁପ୍ ହୋଇଗଲେ। ରାଜା ଆତୁର ହୋଇ ପଚାରିଲେ, କ'ଣ ହେଲା ଆଚାର୍ଯ୍ୟ ମହାଶୟ? ମୋ ପୁତ୍ରର ଭାଗ୍ୟରେ ଈଶ୍ୱର କ'ଣ ଲେଖିଛନ୍ତି ମୋତେ ଜଣାନ୍ତୁ। ଆଚାର୍ଯ୍ୟ କହିଲେ, ହେ ରାଜା, ଆପଣଙ୍କ ପୁତ୍ର ବଂଶ ଏବଂ ନାତିର ଭାଗ୍ୟ 7 ପିଢ଼ି ଯାଏଁ ଶ୍ରେଷ୍ଠ ହୋଇ ରହିବ। ମନୁଷ୍ୟ ଯେତେଦିନ ବଞ୍ଚିବା ନିମନ୍ତେ ଆୟୁଷ ନେଇ ଆସିଥାଏ, ତାଠାରୁ ଅଧିକ ବଞ୍ଚେଇବାକୁ କାହାରି କ୍ଷମତା ନାହିଁ। ଏ ସମ୍ପୂର୍ଣ୍ଣ ଦୁନିଆ ପ୍ରଭୁଙ୍କ ଇଚ୍ଛାରେ ପରିଚାଳିତ ହୁଏ। ଆପଣଙ୍କ ପୁତ୍ରର ପୁତ୍ର ମହାନ ଯୋଦ୍ଧା, ପରାକ୍ରମୀ ଏବଂ ଚକ୍ରବର୍ତ୍ତୀ ସମ୍ରାଟ ହେବେ। ତାର ପ୍ରସିଦ୍ଧି 7 ସମୁଦ୍ର ଆରପାଖ ପହଞ୍ଚିବ। ଆଚାର୍ଯ୍ୟଙ୍କ କଥା ଶୁଣି ରାଜାଙ୍କ ମନରେ ଆଶାର ତାରା ଚମକି ଉଠିଲା। ରାଜକୁମାରଙ୍କ ମୃତ୍ୟୁ ରହସ୍ୟ ବିଷୟରେ ପୂର୍ବ ସାଧୁ, ସନ୍ଥ, ଜ୍ୟୋତିଷମାନେ ବି ଜଣାଇଥିଲେ, କିନ୍ତୁ ସେମାନଙ୍କ ଜଣାଇବାର ଶୈଳୀ ଏବଂ ଆଚାର୍ଯ୍ୟଙ୍କ ଜଣାଇବାର ଶୈଳୀ ଏତେ ସରଳ ଏବଂ ସ୍ୱାଭାବିକ ଥିଲା ଯେ ଶେଷରେ ଅପ୍ରିୟ ସତ୍ୟ ମହତ୍ତ୍ୱହୀନ ହୋଇଗଲା। ରାଜା ସଙ୍ଗେ ସଙ୍ଗେ ଆଚାର୍ଯ୍ୟଙ୍କ ଚରଣରେ ପଡ଼ି କ୍ଷମା ମାଗି ଆଚାର୍ଯ୍ୟଙ୍କୁ ଦକ୍ଷିଣା ମାଗିବାକୁ କହିଲେ। ଆଚାର୍ଯ୍ୟ ରାଜାଙ୍କୁ ଆଶୀର୍ବାଦ ଦେଇ କହିଲେ, ହେ ରାଜା, କାରାଗାରରେ ବନ୍ଦୀ ଜୀବନ ବିତାଉଥିବା ମୋର ସମସ୍ତ ସାଧୁ, ସନ୍ଥ, ଜ୍ୟୋତିଷଙ୍କୁ ମୁକ୍ତି ଦେବା ମୋର ଦକ୍ଷିଣା ହେଉ। ଏ କଥାରେ ରାଜା ନିଜର ମସ୍ତକ ନୁଆଇଁ ସେଠାରୁ ଯିବା ପାଇଁ ଆଜ୍ଞା ମାଗିଲେ। ଆଚାର୍ଯ୍ୟ ରାଜାଙ୍କୁ ଯିବା ପାଇଁ ଆଜ୍ଞା ଦେଲେ ଏବଂ ରାଜା ନିଜ ରାଜପ୍ରସାଦରେ ପହଞ୍ଚି ସମସ୍ତ ସାଧୁସନ୍ଥଙ୍କୁ ମୁକ୍ତି କରିଦେଲେ। ଧନ୍ୟବାଦ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏହି କାହାଣୀଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।